ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଆଜିର ଏପିସୋଡ଼ରେ ଦେଖିବାକୁ ପାଇବେ, ରୁହି କହୁଥିବ, ଆଜିର ପାର୍ଟିରେ କେବଳ ରାମର ସକ୍ସେସ୍ କଥା ହବନି, ଆଜି ରାମଙ୍କର ଆଉ ମୋର ବାହାଘର କଥା ଆନାଉନ୍ସ କରିଦେବ, ସେ ବି 8 ଦିନ ପରେ। ଆଉ ଏପଟେ ଦୁର୍ଗାକୁ ତା ମା କହୁଥିବ, ରାମର ସକ୍ସେସ୍କୁ ନେଇ ତା ଘରେ ଯେଉଁ ପାର୍ଟି ହେଉଛି, ସେ ପାର୍ଟି ତ ଆରମ୍ଭ ହେବ ସକ୍ସେସ୍ରୁ, ହେଲେ ଶେଷ ହେବ ସର୍ବନାଶରେ। ତୁ କେବେ ବି କୌଣସି ଅବସ୍ଥାରେ ନିଜ ଇମୋସନକୁ ଲୋକଙ୍କ ସାମ୍ନାକୁ ଆସିବାକୁ ଦେବୁନି, ମୋତେ ପ୍ରମିସ୍ କର। ତାପରେ ଚିକି କହିବ, don't worry ମା, ଏ ଦୁର୍ଗା କୌଣସି ବି ଜିନିଷକୁ ଇମୋସନାଲି ନେବନି। ଆଜି ମୋ ଜୀବନର ନୂଆ ଆରମ୍ଭ। ତାପରେ ଦୁର୍ଗାର ମା କହିବ, ଏଇ ନବରାତ୍ରିରେ ଦେବୀ ମା ଯେମିତି ସଂସାରର ସବୁ ପାପର ଅନ୍ତ କରନ୍ତି, ଠିକ୍ ସେମିତି ମା ଦୁର୍ଗତି ନାଶିନୀ ତୋ ସାଥିରେ ରହି ରୁହି ଉପରେ ଥିବା ରାବଣର ଅନ୍ତ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଚିକି ଏମିତି କରିପାରିବ? କମେଣ୍ଟରେ ନିଶ୍ଚୟ ବତାନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ସିରିଏଲର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଏଇଠି ରଖିବା।